ମତେ ଜଣେ ବିଞ୍ଚିବ ଜଣେ ମୋଟି ଖଚି ଦେବ ମୁଁ ଏଇଠି ବସିକି ଏଇଠି ଡାଇନିଂ ଖାଇବି ଗୋଡ଼ ଉପରେ ଗୋଡ଼ ପକେଇ ସୋଫା ଫୋପା ସବୁ ଫୋପାଡ଼ିଦେବା ଠିକ୍ ଅଛି ଆଉ ତ 4-6 ଦିନ କଥା ଅଛନ୍ତି ଆମେ 7,000 ଦେଇଦେଇଛନ୍ତି ଆଡଭାନ୍ସ ଯାହାର ଦରକାର ଥିଲା ତାକୁ ଭାଇ ତୋ ଜିନିଷ ନେଇ ଚାଲ ଆମେ ଯିବା ଭାଉଜ ନମସ୍କାର ଏଇ ଶନିବାର ରାତି 9ଟାରେ।